ସମ୍ବଲପୁରୀ ଦିନ ମାନୁଛନ୍ ପଶ୍ଚିମ ଓଡ଼ିଶାବାସୀ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାନଙ୍କର ଜନ୍ମଦିନ ଉଦେ ସମ୍ବଲପୁରୀ ଦିନ ମାନି ଆସୁଛନ୍ ସଭେ। ଆମର ଅଞ୍ଚଳର କଳା ସଂସ୍କୃତି ପରମ୍ପରା ପିନ୍ଧନ ଉଢ଼ନ ଚାଲିଚଲନ ଇ ସବୁ କିଛି ପ୍ରଚାର ପ୍ରସାର ଇତାର ଉଦ୍ଦେଶ୍ୟ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଢୋଲ ନିଶାନ ବଜା ଗଜା ଥି ଗର୍ଜି ଯାଉଛେ ଚାରି ଚକା, ଯାହିଁ ଦେଖ ସବୁନେ ଆନନ୍ଦ ଉସତ, ସମକରିର ଭିତରେ କେତନି ଗହ ଗହ। ସବୁ ଜାଗାନେ ସମ୍ବଲପୁରୀ ଖାନାପିନାର ମହକ ରହିଛେ, ତ ଫେର୍ ସମ୍ବଲପୁରୀ କପଡ଼ାର ଝଲକ ଦେଖବାର୍ ଲାଗି ମିଲୁଛେ ସବୁନେ, ଯାହିଁ ଦେଖ ସମ୍ବଲପୁରୀ ଛିଟା। ଏତକି ଗହ ଗହ ଏତକି ଉସତ ଆନନ୍ଦାର ସଜବାଜ ସମ୍ବଲପୁରୀ ଦିନ ଲାଗି। ସମସ୍ତେ ସମ୍ବଲପୁରୀ ଦିନ ମାନୁଛନ୍, ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନକେ ବଡ଼ା ଗହଗହତି ମାନୁଛନ୍। ଅଗଷ୍ଟ ଏକ ତାରିଖ ଗୁରୁ ସତ୍ୟନାରାୟଣ ବଳିଦାନଙ୍କର ଜନ୍ମଦିନ ଉଦେ ସମ୍ବଲପୁରୀ ଦିନ ମାନି ଆସୁଛନ୍ ପଶ୍ଚିମାଞ୍ଚଳର ଲୋକେ। ଯିଏ ଚାହିଁ ଥାଉନ୍ ଇ ଦିନକେ ପୁରା ସମ୍ବଲପୁରିଆ ପଶ୍ଚିମାଞ୍ଚଳର ମହକ ଦେଇକିରି ମାନୁଛନ୍। ଗଲା କିଛି ବରଷ ହେଲା ପଶ୍ଚିମ ଓଡ଼ିଶାର ଲୋକେ ସମ୍ବଲପୁରୀ ଦିନ ମାନି ଆସୁଛନ୍। ସମ୍ବଲପୁରୀ ଦିନଟି ଗୋଟେ ନାରା ହେଉଛେ, ସେଟା ହେଲା ପିନ୍ଧମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଏନ୍ତା କିଛି ଚିନ୍ତାଧାରା ନେଇକିରି ପୁରା ପଶ୍ଚିମାଞ୍ଚଳ ମାନୁଛେ ସମ୍ବଲପୁରୀ ଦିନ। ସମ୍ବଲପୁରୀ କଳା ସଂସ୍କୃତି ପରମ୍ପରା ନିଜର ଗୋଟେ ସ୍ୱତନ୍ତ୍ରତା ଆଣିପାରିଛି ଆଜିର ଇ ସମାଜନେ। ରାଏଜ ତଥା ଦେଶ ବାହାରେ ନିଜର ଗୋଟେ ପରିଚୟ ବନେଇ ପାରିଛେ ଆମର ଇ ସଂସ୍କୃତି ପରମ୍ପରା। କେନ୍ତା ଆହୁରିନୁ ଆହୁରି ଲୋକ ଆମର ସଂସ୍କୃତି ପରମ୍ପରା ବାବଦେ ଜାଣିପାରିବେ, ସେଥିର୍ଲାଗି ଇ ସମ୍ବଲପୁରୀ ଦିନ। ପହିଲା କରି ସମ୍ବଲପୁର ସହରନେ ଇ ଦିନ ପାଳନ କରାଯାଉଥିବାର ବେଲ୍କେ ପଛେ ପଛେ ପଶ୍ଚିମ ଓଡ଼ିଶାର ବାକି ଜିଲ୍ଲାମାନ୍କେ ବି ମାନି ଆସୁଛନ୍ ସଭେ। ଆଜିର୍ ଦିନ୍କେ ସମସ୍ତେ କେତନି ଉସତ ଆନନ୍ଦର ସାଙ୍ଗେ ମାନୁଛନ୍, ସମସ୍ତଙ୍କର ଭିତରେ କେତନି ଗହ ଗହ। ସମ୍ବଲପୁରୀ କପଡ଼ା ପିନ୍ଧିକିରି ସମ୍ବଲପୁରୀ ଖାଇବାରଟା ଖାଇକିରି ଇ ଦିନ୍କେ ସମସ୍ତେ ମାନୁଛନ୍, ନାଚଗୀତର ଆୟୋଜନ ହେଇଛେ ସବୁ ଜାଗାନେ। ସବୁ ଜାଗାରୁ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଥିବାର ବେଲ୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଲ୍ ସମ୍ବଲପୁରୀ ଦିନ ଉଧେ ପଶ୍ଚିମ ଓଡ଼ିଶାବାସୀଙ୍କୁ କେତନି ଶୁଭେଚ୍ଛା ଜଣେଇଛନ୍। ଆମର ପହରା କୁଟୁମ୍ବାଡ଼ୁ ବି ସମସ୍ତଙ୍କୁ ସମ୍ବଲପୁରୀ ଦିନ ଉଧେ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା। ତ ଆଜିର ଭିଡ଼ିଓ ନେଇ ଏତକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଅଛେ କମେଣ୍ଟ କରିକିନା ଜଣ। ଯାହା